ନମସ୍କାର। ମୁଁ ମମତା ସାହୁ, ଆପଣମାନେ ଭଲସେ ଜାଣିଛନ୍ତି ମୋତେ। ଆଜି ପବିତ୍ର ରକ୍ଷାବନ୍ଧନ, ସେଥିପାଇଁ ମୁଁ ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ଓଡ଼ିଶାବାସୀ, ଭାରତବାସୀଙ୍କୁ। ସ୍ପେଶିଆଲି ମୁଁ ତିନିଟା ଡିପାର୍ଟମେଣ୍ଟକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମେନଲି ଆମର ପୋଲିସ ଡିପାର୍ଟମେଣ୍ଟ, ସେକେଣ୍ଡ ଆମର ପ୍ରଶାସନିକ ଡିପାର୍ଟମେଣ୍ଟ, ଆଉ ଗୋଟେ ଆମର ମେଡ଼ିକାଲ ଡିପାର୍ଟମେଣ୍ଟ। ଏ ତିନୋଟି ଡିପାର୍ଟମେଣ୍ଟ ଆମର ଗୁରୁତ୍ୱପୂର୍ଣ୍ଣ ଆମର ରାଜ୍ୟ ପାଇଁ କି ଦେଶ ପାଇଁ। ତାପରେ ନେତାମାନେ, ନେତା ଯେତିକି ଉଚ୍ଚ ପଦପଦବୀରେ ଅଛନ୍ତି ସେମାନଙ୍କୁ ବି ମୋର ଅନୁରୋଧ, ସମାଜ ପ୍ରତି ତାଙ୍କର ସେବା ପରାୟଣ ମନୋଭାବ, କର୍ତ୍ତବ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ସ୍ପେଶିଆଲି ମୁଁ ପୋଲିସ ଡିପାର୍ଟମେଣ୍ଟକୁ ହାତ ଯୋଡ଼ି ରାକ୍ଷୀ ବନ୍ଧନର ଶୁଭକାମନା, ଶୁଭେଚ୍ଛା ଜଣାଉଛି ସମସ୍ତ ଭାଇ ଭଉଣୀମାନଙ୍କୁ। ସେମାନେ ଲାଇନରେ ଆସୁଛନ୍ତି, ବାଛିଛନ୍ତି ପୋଲିସ ଡିପାର୍ଟମେଣ୍ଟକୁ ଯେହେତୁ, ତ ସମସ୍ତଙ୍କୁ ସେମାନେ ନିରପେକ୍ଷ ଭାବରେ ସମସ୍ତଙ୍କୁ ସମାନ ଦେଖି ତାଙ୍କମାନଙ୍କ ପାଇଁ ନ୍ୟାୟ କରିବେ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ରକ୍ଷା କରିବେ, ଏଇଟା ମୋର ଅନୁରୋଧ। ତାପରେ ଅନ୍ୟ ଡିପାର୍ଟମେଣ୍ଟ ସମସ୍ତଙ୍କୁ ବି ମୁଁ ଅନୁରୋଧ କରେ, ବହୁତ ଲୋକଙ୍କୁ ଆପଣମାନଙ୍କ ପାଖରେ କାମ ରହୁଛି, ସେଥିପାଇଁ ସେମାନଙ୍କୁ ନିରପେକ୍ଷ ଭାବରେ ସେବା କରନ୍ତୁ ସେମାନଙ୍କର। ଆଉ ନେତାମାନଙ୍କୁ ବି ଅନୁରୋଧ, ସେମାନେ ନିଜ ଏରିଆର କ'ଣ, ନିଜ ରାଜ୍ୟର କ'ଣ, ନିଜ ଦେଶର ଜନସେବା କରନ୍ତୁ, ଯେଉଁଥିରେ କି ଆମର ତିନିଟା ଜିନିଷକୁ ଆମେ ବାଦ ଦେଇପାରିଲେ ଆମେ ଗୋଟେ ଆଡ଼ଭାନ୍ସ ଅତ୍ୟାଧୁନିକ ରାଜ୍ୟରେ ପରିଣତ କରିପାରିବା। ସେଇଟା ହେଲା ଗୋଟେ କରପ୍ସନ୍, ସେକେଣ୍ଡଲି ହେଲା ପ୍ରପର୍ଟି, ଆଉ ଗୋଟେ ହେଲା ଇଲିଟ୍ରେସି। ତିନିଟା ଜିନିଷକୁ ଆପଣ ଯଦି ଏଭଏଡ଼ କରିଦେଲେ ଆମ ରାଜ୍ୟରୁ, ତ ଦେଖିବେ ଓଡ଼ିଶା ଓଡ଼ିଶା ହିଁ ରହିବନି, ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି, ଡେଭଲପମେଣ୍ଟ ହେଇପାରିବ। ମୁଁ ଭାଷଣ ଦଉନି, ଏଇଟା ମୋର ମନୋଭାବ। ମୁଁ ରାଜନୀତିରେ ପ୍ରବେଶ କରିଥିଲି, ଆଗକୁ ବି କରିବି, ମୋର ଇଚ୍ଛା ଅଛି। ମୋତେ ସେମିତି ସୁଯୋଗ ମିଳିନି କି ଭଗବାନ ମୋ ପାଇଁ ବି ସେ ସୁଯୋଗର ପନ୍ଥା ଦେଖି ନାହାନ୍ତି, କିନ୍ତୁ ମୁଁ ମୋର ପ୍ରୟାସ ଜାରି ରଖିଛି। ଆଗକୁ ମୁଁ ରାଜନୀତିରେ ମୋ ପର୍ସନାଲ ପାଇଁ ମୁଁ ଯିବିନି, ସମାଜ ପାଇଁ ଯିବି। ମୋତେ ସହଯୋଗ କରିବା ଲୋକ ନିଶ୍ଚୟ କରିବେ, ଯେଉଁମାନଙ୍କୁ ମୋ କଥାବାର୍ତ୍ତା ପସନ୍ଦ ଲାଗିଲା, ମୋ କାମ ପସନ୍ଦ ଲାଗିଲା। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ ଭାଇ ଭଉଣୀମାନଙ୍କୁ, ହାପି ରକ୍ଷାବନ୍ଧନ।